ଆଜ୍ଞା ଆମର ଠିକ୍ ଠାକ୍ରେ ଭୋଟ୍ ହେଲା, ଭୋଟ୍ ବି ଗଣତି ଠିକ୍ ଠାକ୍ ହେଲା, ଯେତେବେଳେ ଡିକ୍ଲେୟାର୍ ହେଲା ସେମାନେ ହାରିଗଲେ। ତାପରେ ଆସିକିରି ହେଉଛି ବୁଥ୍ରେ ଗଣ୍ଡଗୋଳ କଲେ, ଟେକା ପଥର ମାରିଲେ। ଆସନ୍ତାକାଲି ଆସିକିରି ଦେଖନ୍ତୁ ସବୁ କ'ଣ କରିଛନ୍ତି, ବିଷ ଫିଷ ପକାଇଛନ୍ତି। କେବଳ ଆମ ଗାଁର ଗୁର୍ଜଙ୍ଗର କେବଳ ମାତ୍ର ଏଇ ଗୋଟେ କୂଅ, ଏଇଠି ହିଁ ଲୋକ ନିର୍ଭର କରନ୍ତି। ଏଠି ବିଷ ପକାଇଛନ୍ତି, ଆମେ କ'ଣ କରିବୁ? ପୋଲିସ ବି ଜଣେଇଲେ ବି ପୋଲିସ କିଛି ପ୍ରୋଟେକ୍ସନ୍ ଦେଉନି। ଆମେ ଚାହୁଁଛୁ ପ୍ରଶାସନ ଆର ଦାୟିତ୍ୱ ନେଉ, ତାର ଆମକୁ ପ୍ରୋଟେକ୍ସନ୍ ଦେଉ, ତା ପାଣି ବି ଦେଉ। ମାନେ ଲୋକ ଏତେ ବାଟ ଯାଇକି ପାଣି ଆଣିପାରିବେ। ଆଜ୍ଞା ଆଉ କ'ଣ କରିବୁ? ପାଣି ତ ଆଜ୍ଞା ଏଇଠି ପାଣି ଭିତରେ କାଚ ପକେଇ ବିଷ ପକେଇ ଆଉ ଆମେ ବି ଆଜ୍ଞା ସମସ୍ତେ ଏମିତି ଅତତା ହେଇକିରି ଏକର ହକର ହେଇକିରି ଆଉ କେଉଁଠି ନାହିଁ ଆମର କୂଅ ପୋଖରୀ ଆଉ ଚଳିବା ପାଇଁ। ଆଜ୍ଞା ଗୋରୁ ଗାଈ ଠୁ ମଣିଷ ଆଗ ସମସ୍ତେ ଏଥିରେ ଆଜ୍ଞା ହଇରାଣ ବାରମ୍ବାର ଆସି ଆମ ଘରେ ପଶି ବାଡ଼େଇକିରି ତିନିଥର ଆଜ୍ଞା କାଚ ଔଷଧ ଦାନାଦର ସବୁ ଫୋବାଡ଼ିକିରି ଆଜ୍ଞା ଏବେ କ'ଣ କରିବା? ଆଜ୍ଞା ପୋଲିସ ଥାନାକୁ କହୁଛୁ, ସେମାନେ ବି ଆସିକିରି ଯୋଗ ଜାଗା ଦେଇପାରୁନାହାନ୍ତି କି ଗଲୁ କଲେକ୍ଟର ବି ସେ ବି ନାହାନ୍ତି, କଙ୍କଡ଼ା ହାଡ଼ ଆଜ୍ଞା ଯାଇଛନ୍ତି। ଆଜ୍ଞା ନୋଟିକିରି ନିରସ୍ତ ରହିକିରି ରହିଛୁ, ଆଉ କ'ଣ କରିବୁ? ଆଜ୍ଞା ଗାଁ ସାରା ଖିଆ ନାହିଁ ପିଆ ନାହିଁ, ଏମିତି ହଣାକଟା ଯାହା ହଉ ମରୁ ହଜୁ ଯାହା ଯେଉଁ ଜାଗା ଆଜ୍ଞା ଯିବ ଯାଉ, ସେମାନେ ଯେମିତି ହାଣି ହବ ଆମକୁ ନାହିଁ ଜାଣି। ଆମେ ଏମିତି ଆସିଲାଠୁ ଆଜ୍ଞା ଯାହା ଆମ ହାବୁଡ଼େ ପଡ଼ିଲା ଆମେ ତାହା କରିପାରିବୁ। ଆଜ୍ଞା ଗେଙ୍ଗୁଟିଆରୁ କରୁଛନ୍ତି, ଗେଙ୍ଗୁଟିଆ ଗୁରୁଜଙ୍ଗ ଭୋଟ୍ ଚାଲିଲା, ଯଦି ଗୁରୁଜଙ୍ଗ ଜିତିଲେ ସେଥିରେ ଗୋଟିଏ କୂଅ ଅଛି, ତାପରେ ପିଲା ବି ଆମର ପାଠ ପଢ଼ୁଛନ୍ତି, ଏଣିକି ବି ଅଛି ଆଗକୁ ବି ଅଛି, ଜମା ପରୀକ୍ଷା ଅଛି ପିଲାଙ୍କର, ସ୍କୁଲ ବି ଯାଉନାହାନ୍ତି, ହାଣିଦେବେ ମାରିଦେବେ କହୁଛନ୍ତି ଗେଙ୍ଗୁଟିଆ ଲୋକ ଚଧିକି ଯାଇଛନ୍ତି। ଏଭଳିଆ କାଣ୍ଡ କଲେ ପାଣି ଖାଇ ହେଲାନି, ଇଆଡ଼େ ଛୁଆ ପରୀକ୍ଷା ଦେବେ, ପରୀକ୍ଷା ବି ଦେଇପାରିବେନି କି ପାଠ ପଢ଼ିପାରିବେନି, କେମିତି ଆମେ ରହିବୁ? ତାର ବିଚାର କରିବି ଆପଣ ପୋଲିସକି କହୁଛନ୍ତି, ପୋଲିସ ଆମ କଥା କିଛି ଗ୍ରହଣ କରୁ। ହେଉଛି ଆମ ଗାଁ ସାରା ଗୋଟିଏ କୂଅ, ଗାଁରେ ଯେତେ କୂଅ ସବୁ କୂଅ ଲୁଣି ପାଣି, ଆମେ କେହି ବି ଖାଇପାରୁନୁ, ଗୋଟାକ କୂଅରୁ ସମସ୍ତେ ଆସିକି ନେଉଛୁ। ସକାଳେ ଆସିଲା ବେଳେ ଦେଖିଲୁ ଯେ କୂଅରେ ବିଷ ପଡ଼ିଛି, ବଟଲ ପଡ଼ିଛି, ଭାଙ୍ଗିକି ମଦ ଫଦ ସବୁ ପକେଇଛନ୍ତି। ହେଲେ ଇଲେକ୍ସନ୍ ହେଲା କ'ଣ ଆମେ ଏ ବିଷୟରେ କହିପାରିବୁନି, ସେ ଜିତିଛନ୍ତି କି ହାରିଛନ୍ତି ଏ ବିଷୟରେ ନିଅନ୍ତୁ। ଏବେ ମାନେ ଆମେ ପାଣି ଖାଇବୁ କେମିତି? ଗାଁଟା ସାରା ଲୋକ ପାଣି ଖାଇବୁ କେମିତି? କେଉଁ ଗାଁ ଲୋକ ପକେଇଛନ୍ତି? ଗେଙ୍ଗୁଟିଆ ଲୋକ ପକେଇଛନ୍ତି, ସେଦିନ ଚଦିକି ଯାଇଛନ୍ତି, ଆମ ଗାଁରେ ଜିତିଲେ ତାଙ୍କ ଗାଁରେ କିଏ ହାରିବ?